हे गाइस, तो आप सब लोगों को ये बात ज़रूर पता होगा, आज है गणतंत्र दिवस। और आज के इस दिन पर मैं आपको फिर से दिखाने जा रहा हूँ कि आज का ये पूरा दिन हमारे स्कूल में कैसे सेलिब्रेट किया गया, हमने क्या सब किया, क्या मौज करी, मस्ती करी, हमारे गेस्ट आज कौन थे, कैसे फ्लैग होस्टिंग की गई और बहुत सारा थी। तो इस वीडियो को लास्ट तक देखना, और अगर आपको ये वीडियो अच्छा लगे सो प्लीज़ प्लीज़ इस वीडियो को लाइक करना और मेरे चैनल को सब्सक्राइब भी कर देना। ଗାଇଡ଼ଲାଇନ୍ ଅନୁସାରେ ଆଉ ଟିଚର ମାନେ କେବଳ ଟିଚର ମାନେ ଦଶମ ଶ୍ରେଣୀ ପିଲା ତାଙ୍କ ସହିତ ପାଳନ କରାଯାଉଛି, ତାକୁ ମୁଁ ସ୍ୱାଗତ କରୁଛି। ଭାବରେ ଆଜି ଆମର ସମ୍ମାନୀୟ ଅତିଥି ମହୋଦୟା ଆସି ଆମକୁ ଆଶୀର୍ବାଦ କରିବାକୁ ଆସିଛନ୍ତି। ସେ ହେଉଛନ୍ତି ଆମର ଶିଶୁ ଭାରତୀ ବିଦ୍ୟାଳୟର ପରିଚାଳନା କମିଟିର ସଦସ୍ୟ। ବିଧାନର ଜରୁରୀ ଆବଶ୍ୟକତା ରହିଛି ଏକଥା ପ୍ରଥମେ ଉପଲବ୍ଧି କରିଥିଲେ ଆମ ଦେଶର 1949 ଡିସେମ୍ବର 26 ତାରିଖ ପର୍ଯ୍ୟନ୍ତ ଦୀର୍ଘ 2 ବର୍ଷ 11 ମାସ 18 ଦିନ ପର୍ଯ୍ୟନ୍ତ ସମ୍ବିଧାନ କାର୍ଯ୍ୟ ଚାଲିଥିଲା, ଏବଂ ଶେଷରେ 1950 ଜାନୁଆରୀ 26 ତାରିଖରେ ଏହା କାର୍ଯ୍ୟକାରୀ ହେଲା। ଏବଂ ଏହି ଦିନଟିକୁ ସମସ୍ତେ ମନେ ରଖିବା ପାଇଁ ଜାନୁଆରୀ 26 ଗଣତନ୍ତ୍ର ଦିବସ ଭାବେ ପାଳନ କରାଯାଉଛି। ଯାଦେବୀ ସର୍ବବୁଦ୍ଧକୁ ବିଦ୍ୟା ରୂପେଣ ନମଃ। ଆଜି ହେଉଛି ଏକ ପୁଣ୍ୟ ଏବଂ ପବିତ୍ର ଦିନ। ଏହି ପୁଣ୍ୟ ଏବଂ ପବିତ୍ର ଦିନରେ ଶିଶୁ ଭାରତୀ ଉଚ୍ଚ ବିଦ୍ୟାଳୟର ପତାକା ଉତ୍ତୋଳନ କରାଯାଉଛି। ସନ୍ନ୍ୟାସିନୀ ବିଦ୍ୟୁପ୍ଲାଲା ଦେବୀ, ତାଙ୍କୁ ଦେଖିଲେ ମନେ ହେଉଛି ସତେ ଯେମିତି ବୟସ ତାଙ୍କ ଆଗରେ ହାର ବାନିଛି। ଗୋପୀ
ତାଙ୍କୁ ଅଟକାଇ ପାରି ନାହିଁ। ଏତେ ବୟସରେ ଏତେ ସକାଳୁ ସେ ଆମ ଗହଣରେ ଉପସ୍ଥିତ। ଆମ ପାଖକୁ ଆସିବା ପୂର୍ବରୁ ଆହୁରି ଗୋଟେ କାର୍ଯ୍ୟକ୍ରମ ସେ ଯୋଗ ଦେଇସାରିଲେଣି। ତେଣୁ ଏଇ କର୍ମ ତତ୍ପରତା ଦେଖି ନିଶ୍ଚିତ ଭାବରେ ଆମେ ଉତ୍ସାହିତ ହେବା, ପ୍ରେରଣା ପାଇବା ଯେ ତାଙ୍କ ଭଳି ବୟସକୁ ସବୁବେଳେ ପଛରେ ପକାଇ ଆମେ ଆଗକୁ ଚାଲିବା, ଆମର ଯେଉଁ କର୍ମ ଲକ୍ଷ୍ୟ ସେସବୁ ପୂରଣ କରିବା। ଆଜି ଆମେ ଦେଖୁଛୁ